ହ୍ୟାଲୋ ସାଙ୍ଗମାନେ ଆପଣଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଆଜି ଆମେ ଓ ତୃତୀୟ ସେମିଷ୍ଟାର ଓଡ଼ିଆ ସ୍ନାତକୋତ୍ତର ବିଭାଗର ଏମ୍ୟୁ ଡି ନାଇନ୍ ସମ୍ପାଦନାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଦେଖିବା ଚାଲନ୍ତୁ ଦେଖିବା ଏହାର ପ୍ରଥମ ପ୍ରଶ୍ନ ହେଲା ସମ୍ପାଦନା କହିଲେ କ'ଣ ବୁଝ ଉତ୍ତରଟି ହେଲା କୌଣସି ଲିଖିତ ଦୃଶ୍ୟ ଶ୍ରାବ୍ୟ ଚଳଚ୍ଚିତ୍ର ଅଥବା ଗଣମାଧ୍ୟମର ବିଷୟ ଯେଉଁ ବକ୍ତବ୍ୟ ରଖୁଥାଏ ତାହାକୁ ଆବଶ୍ୟକ ମୁତାବକ ପ୍ରସ୍ତୁତ କରିବା ଅର୍ଥାତ୍ ତ୍ରୁଟି ସଂଶୋଧନ କରି ସଜୀକରଣ ପ୍ରକ୍ରିୟାଟିକୁ ସମ୍ପାଦନା କୁହାଯାଏ ସମ୍ପାଦନା କହିଲେ ଆମେ ସଂଶୋଧନ ସଂକ୍ଷିପ୍ତିକରଣ ପୁନର୍ଗଠନ ତଥା ଅନ୍ୟାନ୍ୟ ବହୁବିଧ ପରିବର୍ତ୍ତନ କାମୀ କର୍ମର ଅଭିକ୍ରିୟାକୁ ବୁଝିଥାଉ ଦ୍ୱିତୀୟ ପ୍ରଶ୍ନଟି ହେଲା ସମ୍ପାଦନାର ଆବଶ୍ୟକତା କ'ଣ ଛାତ୍ର ଗବେଷକ ସାମ୍ବାଦିକ ଅନ୍ୟାନ୍ୟ ବୁଦ୍ଧିଜୀବୀ তথা বৃত্তিধাৰী মানে নিজ নিজৰ লেখা প্ৰস্তুতি কালিৰে সহায়ক গ্ৰন্থসূচী পাদটিকাছ চাৰণী ডায়গ্ৰাম ইত্যাদি ৰপক প্ৰযোগ কৰি থাকে সম্পাদনা কালৰে এই চবুৰ নিৰীক্ষা জৰুৰী প্ৰদত্ত্ৰুটিশূন্য হোৱা দৰকাৰ লেখক দ্বাৰা প্ৰদত্ত তথ্য যে কেতি দূৰ ঠিক তাৰ মূলসূত্ৰ ইত্যাদি স্থানিত কৰা নাই তাহ অনু কৰিব সম্পাদন কাৰ্য অন্তৰ্ভুক্ত প্ৰতিটো প্ৰকাশনৰ নিৰ্দিষ্ট শৃংখলা ৰচিনা ସେହି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସମ୍ପାଦନାର ଆବଶ୍ୟକତା ରହିଥାଏ ସମ୍ପାଦନା କାଳରେ କିଛି ଅନାବଶ୍ୟକ ବର୍ଣ୍ଣନା ବା ତଥ୍ୟକୁ ବାଦ୍ ଦିଆଯାଇପାରେ କିଛି ନୂଆ ପାଠ ଯୋଗ କରାଯାଇପାରେ ଏବଂ ସ୍ଥଳବିଶେଷରେ ପ୍ରଦତ୍ତ ମୂଲରେଖାକୁ ପୁନର୍ମାଜିତ କରାଯାଇପାରେ ତୃତୀୟ ପ୍ରଶ୍ନଟି ହେଲା ସମ୍ପାଦନାର ପ୍ରକାର ଭେଦ ଗୁଡ଼ିକ ଦର୍ଶାଅ ସମ୍ପାଦନାକୁ ନିମ୍ନଲିଖିତ ପ୍ରକାରରେ ଶ୍ରେଣୀ ବିଭାଗ କରାଯାଏ ପ୍ରଥମଟି ହେଲା ପାଠ୍ୟ ପୁସ୍ତକ ସମ୍ପାଦନା ଦ୍ୱିତୀୟଟି ହେଲା ସମ୍ବାଦପତ୍ର ସମ୍ପାଦନ ତୃତୀୟଟି ପତ୍ରିକା ସମ୍ପାଦନା ଚତୁର୍ଥରେ ସାକ୍ଷାତକାର ସମ୍ପାଦନ ପଞ୍ଚମରେ ପୋଥି ସମ୍ପାଦନା ଷଷ୍ଠରେ ବିଶେଷାଙ୍କ ସମ୍ପାଦନ ସପ୍ତମରେ ୱିକିପିଡ଼ିଆ ସମ୍ପାଦନ ଅଷ୍ଟମରେ ଭାଷା ସମ୍ପାଦନ ନବମରେ ବୈଷୟିକ ସମ୍ପାଦନ ଦଶମରେ ଲେଖକୀୟ ସମ୍ପାଦନ ଏକାଦଶରେ ଗ୍ରନ୍ଥ ସମ୍ପାଦନ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ଚାରି ସମ୍ପାଦନର କେତୋଟି ସ୍ତର ରହିଛି ଓ କ'ଣ କ'ଣ ଉତ୍ତରଟି ହେଲା ସମ୍ପାଦନର ଚାରିଟି ସ୍ତର ରହିଛି ସେଗୁଡ଼ିକ ହେଲା ବିଷୟ ବସ୍ତୁ ସମ୍ପାଦନା ଗଠନ ବିଧି ସମ୍ପାଦନା ଶୈଳୀ ସମ୍ପାଦନା ଉପସ୍ଥାପନା ସମ୍ପାଦନା ପରବର୍ତ୍ତୀ ପ୍ରଶ୍ନଟି ହେଲା ସମ୍ପାଦନାର କୌଶଳ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଲେଖ ଉତ୍ତରଟି ହେଲା ଲେଖକ ନିଜ ଲେଖାକୁ ଏକାଧିକ ବାର ପାଠ କଲା ପରେ ନିଜ ଭୁଲ ବାରିପାରନ୍ତି ତେଣୁ ତାଙ୍କୁ ନିଜ ଲେଖାର ସମ୍ପାଦନା ସମୟ ସମୟରେ ନିଜକୁ କରିବାକୁ ପଡ଼ିଥାଏ ଏଥିପାଇଁ ସମ୍ପାଦନା କୌଶଳ ବେଲେ ନିମ୍ନିଖ ବିଷୟଗୁଡ଼ିକୁ ଦୃଷ୍ଟି ଦେବାକୁ ପଡ଼ିଥାଏ ଯଥା ତଥ୍ୟ ବନାନ୍ ସଂଖ୍ୟା ବ୍ୟାକରଣ ଶୈଳୀ ଲେଖା ସଂଶୋଧନ ବା ଫ୍ରୁଭ୍ ରିଡ଼ିଙ୍ଗ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ଛଅ ଏକ ସମ୍ବାଦ ସଂସ୍ଥାର ଉପସମ୍ପାଦକଙ୍କ କେଉଁ ସବୁ ଗୁଣାବଳୀ ରହିବା ଆବଶ୍ୟକ ଉତ୍ତରଟି ହେଲା ପ୍ରଥମ ପଏଣ୍ଟଟି ହେଲା ଭାଷାରେ ଦଖଲ ଭାଷାରେ ଦଖଲ ଜଣେ ଉପସମ୍ପାଦକଙ୍କର ଭାଷାରେ ଦଖଲ ରହିବା ନିହାତି ଆବଶ୍ୟକ ଯେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରିଥାନ୍ତି ଦ୍ୱିତୀୟରେ ହେଲା ଆତ୍ମବିଶ୍ୱାସ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ଉପସମ୍ପାଦକଙ୍କ ନିକଟରେ ପ୍ରଚୁର ଆତ୍ମବିଶ୍ୱାସ ରହିବା ଉଚିତ ତୃତୀୟରେ ନିର୍ଣ୍ଣୟ ଜଣେ ଉପସମ୍ପାଦକ ନିଶ୍ଚିତ ରୂପେ ଜଣେ ଉତ୍ତମ ନିର୍ଣ୍ଣୟକାରୀ ହୋଇଥିବେ ଠିକ ସମୟରେ ସେ ଯୋଗ୍ୟ ସମ୍ପାଦ ଓ ଘଟଣାବଳୀର ଚୟନ କରିପାରୁଥିବେ ଚତୁର୍ଥ ହେଲା ନିୟନ୍ତ୍ରଣ ସମ୍ପାଦନା ଦାୟିତ୍ୱକୁ କାନ୍ଧରେ ବୋହିଥିବା ଜଣେ ସାମ୍ବାଦିକ ନିଶ୍ଚିତ ରୂପେ ସେତିକି ପରିପକ୍ୱ ହେବା ଆବଶ୍ୟକ ସମ୍ବେଦନଶୀଳ ପ୍ରସଙ୍ଗକୁ ସେ ନିୟନ୍ତ୍ରଣ କରିପାରୁଥିବେ ନମ୍ବର ସାତ ପୁଷ୍ପିକା କଣ ଉତ୍ତର ହେଲା পোথিলেখা শেষ হৈ গেল শেষৰে লিপিকা নিজৰ পৰিচয় আদি যেতিয়া পংক্তিৰে যোড়ি থাকে তাহি পুষ্পিকা পোথি নকল কৰিব দক্ষিণা পাইলে পোথিৰে মালিক কি পাঠক কিছুতিব কেঠাই বসি লেখিলে কেতিবলে পোথিলেখা সমাপ্ত হল তাৰ চন তাৰিখ বাৰ বেল তিথি নক্ষত্ৰ ପ୍ରହର ଦଣ୍ଡ ଫଲ କେଉଁ ଆଡ଼େ ମୁହଁ କରି ବସି ଲେଖେ ଏସବୁର ସମସ୍ତ ବିବରଣ ଆମ୍ଭେମାନେ ଗ୍ରନ୍ଥ ଶେଷରେ ଲିପିକାର ପୁଷ୍ପିକା ଅଂଶରୁ ପାଇଥାଉ ଆହୁରି ମଧ୍ୟ ଲିପିକାର ଆତ୍ମକାହାଣୀ ଧର୍ମଗତ ଆଶା ଆନନ୍ଦ ଖ୍ୟାତି ଅପବାଦ ଗୃହ ବିବାଦ ମୁଦ୍ରାଦୋଷ ଆଦି ସବୁ ଏଥିରୁ ମିଳେ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ଆଠ পাণ্ডুলিপিৰ কাল নিৰ্ধাৰণ কা সাহায্যৰে কৰাই পাণ্ডুলিপিৰ কালনিৰ্ধাৰণ পাইদক দেখিব হৈ থাকে যে কৰে সমগ্ৰ পাণ্ডুলিপিৰে কোনো তাৰ ৰচনা সময়ৰ সূচনা অঁ কি নাহ যদি নথ তাৰ লিখন উপকৰণ যথা তাম্ৰ কাৰ্পছমা ভোজপত্ৰ তালপত্ৰ উপৰি গুৰুত্ব পাণ্ডুলিপি কেও সময়ৰ তাহ নিৰ্ণয় কৰিবকি থাকে খতীত ପୋଥିରେ ଥିବା ରାୟାଙ୍କର ନାମ ରାୟତ୍ୱ ସମୟ କିମ୍ବା କୌଣସି ଏକ ଐତିହାସିକ ଘଟଣାବଳୀର ବର୍ଣ୍ଣନାକୁ ନିର୍ଦ୍ଧାରଣ କରି ପୋଥିର କାଳ ନିର୍ଣ୍ଣୟ କରାଯାଇପାରେ ଘର ହେଲା ପୋଥିରେ ବ୍ୟବହୃତ ଲିପି ମଧ୍ୟ ଏ ଦିଗରେ ସମ୍ପାଦକଙ୍କୁ ସାହାଯ୍ୟ କରିଥାଏ ଘ ପୋଥିର ବିଷୟ ବିନ୍ୟାସରୁ ଅବଲମ୍ବିତ ପ୍ରାରୂପର ପ୍ରାବଲ୍ୟ କେଉଁ ସମୟରେ ଥିଲା ଏବଂ ପୋଥିଟି ସେହି ସମୟର ବା ତା ପରବର୍ତ୍ତୀ ସମୟର ତାହା ମଧ୍ୟ ନିର୍ଣ୍ଣୟ କରାଯାଇପାରେ କୁଅଁ ସମ୍ପାଦନା କରିବାକୁ ଥିବା ପୋଥିରେ ବ୍ୟବହୃତ ଭାଷାରୁ ମଧ୍ୟ ପୋଥିର ଶବ୍ଦ ନିରୂପଣ କରାଯାଇପାରେ ଚ ମାତ୍ର ପୋଥିରେ ଥିବା ପୁଷ୍ପିକା ହିଁ କାଳ ନିର୍ଣ୍ଣୟ ଦିଗରେ ସଠିକ୍ ଓ ପ୍ରମାଣଯୋଗ୍ୟ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ନମ୍ବର ନଅ ଯଥାର୍ଥ ସମ୍ପାଦନା ଅଭାବରେ କବିଙ୍କର କ'ଣ ମାନ ଓ ନିଷ୍ପ୍ରଭ ହୋଇଥାଏ କିମ୍ବା ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏହାର ଉତ୍ତରଟି ହେଲା যথাৰ্থ সম্পাদনা অভাৱেৰে কবিিত্বলান নিষ্প্ৰভ হৈ যায় বিভিন্ন কাৰণবশতঃ নকলকাৰ মূলকৃতি অন্য় ৰূপে ৰূপান্তৰিত হ'ব দ্বাৰা নূত পাঠ সংযোজনাৰে এই প্ৰতিলিপি গোটেই অৰ্থ প্ৰকাশ কলে মূল চষ্টাৰ ভাৱ ভাষা উদ্দেশ্যক প্ৰকাশ কৰিবলৈ সমৰ্থ হৈ নাথাকে চষ্টাৰ উদ্দেশ্য বৰ্ণনাৰ মৌলিকতা সহজে উপলব্ধ হয় নাই কি গ্ৰন্থৰ বাস্তৱ সমীক্ষা হৈ পাৰে নাহি ଏହି ତ୍ରୁଟିଯୁକ୍ତ ସିଦ୍ଧାନ୍ତ ଦ୍ୱାରା ପରବର୍ତ୍ତୀ କାଳରେ ତାହା ଆହୁରି ତ୍ରୁଟିପୂର୍ଣ୍ଣ ହୋଇପଡ଼େ ତେଣୁ କୌଣସି ମୂଲ ରଚନାର ସମ୍ଭାବ୍ୟ ଶୁଦ୍ଧ ପାଠ ନିର୍ଣ୍ଣୟ ସମ୍ପାଦନର ମୁଖ୍ୟ ଉଦ୍ଦେଶ୍ୟ ଅଟେ ପରବର୍ତ୍ତୀ ପ୍ରଶ୍ନଟି ହେଲା ପଟଲ କାହାକୁ କୁହାଯାଏ ଉତ୍ତରଟି ହେଲା ପଟଲର ଅର୍ଥ ହେଲା ଅଂଶ ତନ୍ତ୍ରଶାସ୍ତ୍ର ଅଧ୍ୟାୟକୁ ପଟଲ ନାମରେ ନାମିତ କରାଯାଇଥାଏ ପରିଚ୍ଛେଦ ଅଧ୍ୟାୟ ଓ ଛାନ୍ଦର ଅର୍ଥରେ ପଟଲ ପ୍ରଯୁକ୍ତ গোটেই পুস্তকৰে কেতোটি পটল সন্নিৱেশিত হৈ থাকে তাৰ নামকৰণ তত্ব অনুযায়ী হৈ থাকে ওড়িয় পটল চবিশ পটল দশ পটল প্ৰভৃতি মিলি অথবস গীত বা সংহি পৰৱৰ্তী প্ৰশ্নটি প্ৰশ্ন নম্বৰ এঘাৰ পাঠ বৃতিৰ কাৰণ মান উল্লেখ কৰ পাঠ বৃতিৰ কাৰণমান হ'ল সমান বৰ্ণ সম্বন্ধীয় বিভ্ৰান্তি ସାଧାରଣ ଅକ୍ଷର ସମ୍ବନ୍ଧୀୟ ବିଭ୍ରାନ୍ତି ଶ୍ରବଣ ଓ ଉଚ୍ଚାରଣ ଜନିତ ତ୍ରୁଟି ଦୃଷ୍ଟି ଦୋଷ ଜନିତ ତ୍ରୁଟି ଅପରିଚିତ ଶବ୍ଦ ସ୍ଥାନରେ ପରିଚିତ ଶବ୍ଦର ପ୍ରୟୋଗ ପୁନରାବୃତ୍ତି ସମାକ୍ଷର ଯୋଗ ଅକ୍ଷର ଶବ୍ଦ ଓ ବାକ୍ୟର କ୍ରମ ପରିବର୍ତ୍ତନ ପ୍ରାକୃତ ସ୍ଥାନରେ ସଂସ୍କୃତ ଶବ୍ଦର ପ୍ରୟୋଗ ଅକ୍ଷର ବୃଦ୍ଧି ଶବ୍ଦ ବିପର୍ଯ୍ୟୟ ଶବ୍ଦ ମଧ୍ୟରେ ବର୍ଣ୍ଣ ବିପର୍ଯ୍ୟୟ ପଦ ବା ଶବ୍ଦର ବିକୃତ ରୂପ ଗ୍ରହଣ ପୂର୍ଣ୍ଣ ଛେଦର ମନୋମୁଖୀ ପ୍ରୟୋଗ ସ୍ଥାନଚ୍ୟୁତି ପରବର୍ତ୍ତୀ ପ୍ରଶ୍ନଟି ହେଲା ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି କ'ଣ ଉତ୍ତରଟି ହେଲା ସମ୍ପାଦନାର ମୂଳ ଉଦ୍ଦେଶ୍ୟ ହେଲା ସମ୍ପାଦିତ ଗ୍ରନ୍ଥରେ ଉପଲବ୍ଧ ତଥ୍ୟର ସଂଗ୍ରହ ଓ ସଂଯୋଜନା ଏହା ଦ୍ୱାରା ଗ୍ରନ୍ଥକର୍ତ୍ତାଙ୍କର ମୂଲ ଗ୍ରନ୍ଥର ପ୍ରକୃତ ସ୍ୱରୂପ ଜଣାପଡ଼ିବା ସଙ୍ଗେ ସଙ୍ଗେ ମୂଲ ଶବ୍ଦ ଗୁଡ଼ିକର ପରିଚୟ ମଧ୍ୟ ମିଳିଥାଏ ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି ଆଧାରରେ ଗ୍ରନ୍ଥ ସମ୍ପାଦନାର ଚାରିଟି ଦିଗ ରହିଛି সেইগুক হ'ল সামগ্ৰী সংকলন চাৰণীৰ পুনৰ সংস্থান বা পাঠ চয়ন পাঠ সংস্কাৰ যথা পাঠগ্ৰহণ বৰ্জনশোধন বিচাৰ বিশ্লেষণ পাঠ আলোচনা প্ৰশ্নটি হ'ল পোথি কেতি প্ৰকাৰৰ কণ কণ উত্তৰ টি পোথি দুই প্ৰকাৰৰ যথা কবি বা গ্ৰন্থকাৰ নিজ হাত লিখিবা দুই নম্বৰৰে গ্ৰন্থকাৰ নিজ হাত লেখা পোথিৰ প্ৰতিলিপি প্রশ্ন নম্বর চৌদ পুথি পাঠভেদ তথা পাঠ বিকৃতিকে কেউ কারণপ্রাই দায়ী করা উত্তরটি হল পুথি পাঠ বিকৃতিপে চারটি ধারা লক্ষ্য করা যায় যথা বিপর্যয় যেপরিক বর্ণ বিভ্রান্তি বিভ্রান্তি শব্দ বিভ্রান্তি পাঠ বিভ্রান্তি দ্বিতীয় হল বর্জন তাপরে সংযোজন তাপরে মিশ্রণ পরবর্তী প্রশ্ন হল নম্বর পনেরো বর্ণ বিভ্রান্তি কহিল কম বুঝ উত্তৰ হ'ল কোনো লিখন কাৰ আদৰ্শ পোথি বৰ্ণ ঠিক ভাৱেৰে বুজি নাপাইলে অনেক সময়ৰ মূল পাঠ্যৰ নিৰ্দিষ্ট বৰ্ণটি ব্যৱহাৰ নকৰি বৰ্ণটি যে পঢ়ি থিপৰি লিখি দি থাকে এতিয়া লিখন কাৰৰ বিবেক পৰিষ্কাৰ হৈছিল বি পাঠৰ বিপৰ্যনিত দূৰ্ভদ্ধতা বেছ দেখা দিয়ে পৰৱৰ্তী প্ৰশ্নটি হ'ল প্ৰশ্ন নম্বৰ ষোল্ল পাঠ সংশোধন পাই কেও তিনি প্ৰকাৰৰ ব্যৱস্থা অঁ উত্তৰ হ'ল প্ৰথম টি প্ৰাপ্ত পাঠগুড়িক মধ্য অপেক্ষাকৃত প্ৰাচীন পাঠগুড়িক উদ্ধাৰ কৰিব সাধাৰণতে পোথিগুড়িকৰ পুষ্পিকাৰে বৰ্ণিত লিপিকালু পাঠৰ প্ৰাচীনতা নিৰ্ধাৰণ কৰা যায় লিপিকাল নাপলে পোথি অৱস্থা উপকৰণ লিপি ৰাষা বৈশিষ্ট্য ইত্যাদি পাঠৰ প্ৰাচীনতা নিৰ্ধাৰণ কৰা দ্বিতীয়তে হ'ল ପ୍ରାଚୀନତାର ପାଠଗୁଡ଼ିକ ଉଦ୍ଧାର କରିବା ପରେ ସମାଲୋଚକ ଏହିସବୁ ପାଠ ମଧ୍ୟରେ ତୁଳନା କରି ତାହା ମଧ୍ୟରୁ ପାରସ୍ପରିକ ଅଭେଦ ଓ ପ୍ରଭେଦର ପ୍ରକାର ଓ ପରିମାଣ ନିରୂପଣ କରିବା ଆବଶ୍ୟକ ତୃତୀୟରେ ହେଲା ତାହାପରେ ଏହି ପାଠ ପ୍ରଭେଦର ପୁଷ୍ପ ପଟରେ ଲେଖନକାରର ଦାୟିତ୍ୱ କିପରି ଅଛି ତାହା ନିରୂପଣ କରି ଲିଖନକାରର ପ୍ରମାଦ ଗୁଡ଼ିକ ସଂଶୋଧନ କରିବାକୁ ହେବ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ସତର ପାଠ୍ୟ ପୁନର୍ଗଠନ ସମୟରେ କେଉଁ ଦୁଇଟି ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ ଉତ୍ତରଟି ହେଲା ପାଠ୍ୟ ପୁନର୍ଗଠନ ସମୟରେ ଦୁଇଟି ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ ଯଥା ପ୍ରଥମଟି ହେଲା ବାହ୍ୟ ପ୍ରମାଣାଦିର ସାକ୍ଷ୍ୟ ଗ୍ରହଣ ଦ୍ୱିତୀୟରେ ହେଲା ପ୍ରାପ୍ତ ପାଠଗୁଡ଼ିକର ଅଭ୍ୟନ୍ତର ବିଚାର ବିଶ୍ଳେଷଣ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ଅଠର ଗ୍ରନ୍ଥ ସମ୍ପାଦନା କାଳରେ ସମ୍ପାଦକଙ୍କୁ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିଥାଏ ତୋରଟି ହେଲା ଗ୍ରନ୍ଥ ସମ୍ପାଦନ କାଳରେ ସମ୍ପାଦକ ନିମ୍ନ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହୁଏ ଯେପରିକି ଯେଉଁ ପୁସ୍ତକଟି ସମ୍ପାଦିତ ହେଉଛି ସେହି ପୁସ୍ତକର ଲେଖକ ଜୀବିତ ନା ପ୍ରୟାତ ଦ୍ୱିତୀୟରେ ହେଲା ଯଦି ମୂଳ ଲେଖକ ପ୍ରୟାତ ତେବେ ସଂକଳିତ ପୁସ୍ତକର ମୂଳ ଲେଖା ପ୍ରାଥମିକ ଅବସ୍ଥାରେ କେଉଁ ପତ୍ର ବା ପତ୍ରିକାରେ କେଉଁ ରୂପରେ ପ୍ରକାଶିତ ହୋଇଥିଲା ତୃତୀୟରେ ହେଲା ଯଦି କୌଣସି ପତ୍ର ପତ୍ରିକାରେ ପ୍ରକାଶିତ ହୋଇନାହିଁ ତେବେ ପାଣ୍ଟୁଲିପିର ପାଠ ଉଦ୍ଧାର ସମୟରେ ସତର୍କତା ଅବଲମ୍ବନ କରାଯିବା ଉପରେ ସମ୍ପାଦକ ଗୁରୁତ୍ୱ ଦେବା ଉଚିତ ଚତୁର୍ଥରେ ହେଲା ଯଦି ପୁସ୍ତକରେ ସ୍ଥାନିତ ପରିଚ୍ଛେଦ ଗୁଡ଼ିକ ବିଭିନ୍ନ ସମୟରେ ଗୋଟିଏ କିମ୍ବା ଭିନ୍ନ ଭିନ୍ନ ପତ୍ର କ୍ରମାନ୍ୱୟ ଭାବରେ ବିଭିନ୍ନ ସଂଖ୍ୟାରେ ପ୍ରକାଶିତ ତେବେ ତାର ପ୍ରାମାଣିକତା ନିରୂପଣ ପାଇଁ ପ୍ରକାଶିତ ପତ୍ରିକାର ମୂଳ ପାଠ ସମ୍ପର୍କରେ ସୂଚନା ଦିଆଯିବା ଅତ୍ୟନ୍ତ ଆବଶ୍ୟକ ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ନମ୍ବର ଉଣେଇଶ ମୁଖବନ୍ଧ କଣ ଉତ୍ତରଟି ହେଲା ମୁଖବନ୍ଧ ବା ପ୍ରସ୍ତାବନା ସମ ପର୍ଯ୍ୟାୟ ବାଚୀ ଅର୍ଥବୋଧକ ଅର୍ଥବୋଧକ ଶବ୍ଦ ଯେକୌଣସି ସମ୍ପାଦିତ ଗ୍ରନ୍ଥରେ ମୁଖବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମୁଖବନ୍ଧ ହେଉଛି ସମ୍ପାଦିତ ଗ୍ରନ୍ଥର ମୁଖଶାଲା ସଦୃଶ ମୁଖବନ୍ଧ ସର୍ବଦା ଯୁକ୍ତିଶୀଳ ସମୀପ ପଠନଯୁକ୍ତ ହେବା ଉଚିତ ସେଥିପାଇଁ ଉଭୟ ଲିଖନ ଓ ପଠନ ପରମ୍ପରା ସହିତ ସମ୍ପାଦକ ପୂର୍ଣ୍ଣ ପରିଚୟ ରଖିବା ଆବଶ୍ୟକ ମୁଖବନ୍ଧ ହେଉଛି ଲେଖକର ସମସ୍ତ ଚିନ୍ତନ ପ୍ରକ୍ରିୟାର ଏକ ସାରସ୍ୱତ ସାରାଂଶ ଏହି ସାରସ୍ୱତ ସାରାଂଶ ହେଉଛି ସମ୍ପାଦକ ଓ ଲେଖକ ମଧ୍ୟରେ ପାଠ ସଂକ୍ରାନ୍ତୀୟ ଅବବୋଧ ନିର୍ମାଣର ଏକ ମାଧ୍ୟମ ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ନମ୍ବର କୋଡ଼ିଏ ଲେଖକ ପରିଚୟ କ'ଣ କିମ୍ବା ଲେଖକ ପରିଚୟ ସଂଯୋଜନ ପଦ୍ଧତି କ'ଣ ଉତ୍ତରଟି ହେଲା ଲେଖକ ପରିଚୟ ନିରୂପଣ ସାଧାରଣ କଥା ପରି ମନେ ହେଉଥିଲେ ମଧ୍ୟ ଏହା ଏକ ସହଜ ସାଧ୍ୟ ବେପାର ନୁହେଁ ଲେଖକର ନାମ ଜନ୍ମସ୍ଥାନ ଜନ୍ମ ସମୟ লিখিত পুস্তৰ বিৱৰণী উপস্থাপন কৰি দিলে লেখকৰ পৰিচয় পৰ্বণ হে নাই ই জড়িত হৈ ৰচি অনেক সূক্ষ্মাতি সূক্ষ্ম ভাৱনা লেখকটিৰ সময় অৱধি আমি তিনি ভাগৰ বিভক্ত কৰি পাৰিবা যেপৰকি জন্মৰু সৃজনকৰ্ম সৃজনকৰ্মাৰ ভা দৰ্শ সৃজনকৰ্মৰ শেষ পৰ্ৱ পৰৱৰ্তী প্ৰশ্নটি হ'ল সম্পাদিত পুস্তকৰে সহায়ক গ্ৰন্থসূচীৰ উপস্থাপনা ৰহিব বিধেয় কাংকি ଉତ୍ତରଟି ହେଲା ସମ୍ପାଦକ ପୁସ୍ତକରେ ସହାୟକ ଗ୍ରନ୍ଥସୂଚୀର ଉପସ୍ଥାପନା ରହିବା ବିଧେୟ କାରଣ ଯେଉଁ ସବୁ ଉତ୍ସକୁ ଆଧାର କରି ସମୀକ୍ଷକଟିଏ ନିଜର ଯୁକ୍ତିକୁ ବଳିଷ୍ଠ କରିଥାଏ ଯଦି ସେହି ଉତ୍ସକୁ ନିଜର ଉଦ୍ଭାବନା ଶକ୍ତି ବୋଲି ମନେକରେ ତାହେଲେ ସେ ସୂର୍ଯ୍ୟବୃତ୍ତିକୁ ଅନୁସରଣ କରୁଛି ବୋଲି ବୁଝିବାକୁ ପଡ଼ିବ ସାହିତ୍ୟ ସମୀକ୍ଷାରେ ସାଧୁତା ରହିଲେ ସମସାମୟିକ ତଥା ପରବର୍ତ୍ତୀ ପିଢ଼ି ପାଇଁ ଅନୁସରଣ ତଥା ଗ୍ରହଣଯୋଗ୍ୟ ହୋଇ ରହିବ ସେଥିପାଇଁ ସହାୟକ ଗ୍ରନ୍ଥସୂଚୀର ସଠିକ୍ ଉପସ୍ଥାପନା ରହିବା ଆବଶ୍ୟକ କାରଣ ଜ୍ଞାନ ଚଞ୍ଚାର ବିସ୍ତୃତ କ୍ଷେତ୍ର ଭିତରୁ ସଂକଳନ କେତୋଟି ମାତ୍ର ଉପାଦାନ ସଂଗ୍ରହ କରି ନିଜ ସମୀକ୍ଷା ଦୃଷ୍ଟିରୁ ସମ୍ପ୍ରସାରଣ କରିଥାଏ ଯେଉଁଥିରେ ସହାୟକ ଗ୍ରନ୍ଥସୂଚୀର ଭୂମିକା ମହତ୍ଵପୂର୍ଣ୍ଣ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ବାଇଶ ପାଦଟୀକା ପ୍ରସ୍ତୁତି କ'ଣ କେଉଁ ପ୍ରକାର ଗ୍ରନ୍ଥର ଅଂଶବଶେଷ ଉତ୍ତରଟି ହେଲା ଗବେଷଣାମୂଳକ ଗ୍ରନ୍ଥର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ପାଦ ଟିକା ପ୍ରସ୍ତୁତିକରଣ ବିଶିଷ୍ଟ ଚିନ୍ତାବିତ୍କ ମନ୍ତନଶୀଳ ମନନଶୀଳ ମନ୍ତବ୍ୟକୁ ଯେତେବେଳେ କୌଣସି ଗ୍ରନ୍ଥରେ ଜଣେ ଗବେଷକ ପ୍ରସଙ୍ଗାନୁକ୍ରମେ ଉଦ୍ଧୃତ କରି ନିଜ ଚୁକ୍ତିକୁ ବଳିଷ୍ଠ କରେ ସେତେବେଳେ ଉଦ୍ଧୃତ ମନ୍ତବ୍ୟକୁ ଉର୍ଦ୍ଧୃତ ଚିହ୍ନ କିମ୍ବା ଇଣ୍ଟେଣ୍ଟ ମଧ୍ୟରେ ରଖିବାକୁ ପଡ଼ିବ ଏହାର ସୂଚନା ଦେବା ପାଇଁ ଉଦ୍ଧୃତ ବାକ୍ୟ ଏବଂ ପାରା ସହାୟକ ପୁସ୍ତକର କେଉଁ ପୃଷ୍ଠାରେ ଅଛି ତାର ସୂଚନା ଦିଆଯାଇଥାଏ ପୁସ୍ତକର ଯେଉଁ ଅଂଶରେ ଏହି ଉର୍ଦ୍ଧୃତି ଥିବା ସେଇ ପୃଷ୍ଠାରେ କିମ୍ବା ସେହି ଅଧ୍ୟାୟର ଶେଷ ପୃଷ୍ଠାରେ କିମ୍ବା ପୁସ୍ତକର ଶେଷ ପୃଷ୍ଠାରେ ଅଧ୍ୟାୟ ଅନୁସାରେ ପାଦ ଟିକା ପ୍ରସ୍ତୁତ କରାଯାଏ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ତେଇଶ ନାମ ସୂଚୀ କହିଲେ କଣ ବୁଝାଏ ଉତ୍ତରଟି ହେଲା ନାମ ସୂଚୀ ପାଠକ ମାନଙ୍କ ପାଇଁ ବିଷୟ ଅବବୋଧ ତଥା ବିଷୟ ବିଶାରଦ ମାନଙ୍କ ସମ୍ପର୍କରେ ଜାଣିବାର ଏକ ସହଜ ଲବ୍ଧ ପ୍ରକରଣ ଯାହା ଦ୍ବାରା ପାଠକ ଓ ସମ୍ପାଦକ ମଧ୍ୟରେ ସାରସ୍ୱତ ସମ୍ପର୍କ ଗଢି ଉଠିଥାଏ ନାମ ସୂଚୀ ସର୍ବଦା ବିଷୟ ଅନୁଯାୟୀ ସଂକଳିତ ପୁସ୍ତକର ଭାବାଦର୍ଶ ଓ ଏହି ଭାବଦର୍ଶକୁ ସମର୍ଥନ ଓ ସ୍ୱୀକାର କରୁଥିବା ବିଭିନ୍ଧ ଉପାଦାନ ଓ ଲେଖକୀୟ ଅନୁଚିନ୍ତା ଏହି ନାମ ସୂଚୀରେ ପ୍ରତିଫଳିତ ହୋଇଥାଏ ସଂକଳିତ ପୁସ୍ତକର ସାମଗ୍ରୀକ ଭାବ ସତ୍ତାକୁ କେନ୍ଦ୍ର କରି ଯେଉଁ କୃତବିଦ ମାନେ ନିଜସ୍ୱ যুক্তিশীল মন্তব্য প্রদান করে থাকে সেমানক নাম ও মন্তব্য কু যব সংক্ষিপ্ত আকারের এই নাম সূচি অন্তর্ভুক্ত করা যাই থাকে পরবর্তী প্রশ্নটি হল প্রশ্ন নম্বর চব্বিশ এসাইনমেন্ট ডেকসর কাজ কম উত্তরটি হল ঘটনা স্থলর খবর আসা ঠার আৃষ্ঠা বিশ তথা নির্ধারিত সময় ডেডলাইন অনুসারে কিপর কাৰ্য ছপা হব সে সমস্ত কার্যাক এসাইনমেন্ট ডেস পরিচালনা করে সবু সময়ে এই ডেস্ক বিভিন্ন কাৰ্যায়িত্ব বণ্টন কৰি থাকে কেও ষ্ট'ৰী কেতিয়ে সময় শেষ হ'ব কে অঞ্চল পাই কে খবৰ গুৰুত্বপূৰ্ণ ঘটনাস্থলী থকা খবৰদা যোগাযোগ বয় ৰখিব কাৰ্য এতিৰে লিপ্ত ৰবৰ্তী প্ৰশ্নটি হ'ল খবৰ চয়নৰ মাপদণ্ড কণ উত্তৰ টি খবৰ তিয়াৰীৰ মূল কথা হেউজ প্ৰথম টি বিভিন্ন বিভাগ বা ডেস্কৰ অমলাতন্ত্ৰীয় ব্যৱস্থা যা খবৰক বৰ্গীকৰণ কৰে ଦୁଇ ନମ୍ବର ହେଲା ଗୋଟିଏ ପ୍ରକାର ଖବରର ଗୁରୁତ୍ୱ ଯାହା ଗୋଟିଏ ଖବର ଠାରୁ ଅନ୍ୟ ଖବରକୁ ଅତ୍ୟଧିକ ଗୁରୁତ୍ୱ ଦିଏ ତୃତୀୟରେ ହେଲା ଚୟନ ଓ ପ୍ରାସଙ୍ଗିକତା ବିଚାର ପାଠଙ୍କ ସୁବିଧିତ ଖବରକୁ ଖବର ଅନୁଯାୟୀ ବର୍ଗୀକରଣ କରିବା ଚତୁର୍ଥରେ ହେଲା ସାମୟିକ ଏବଂ ସାଂସ୍କୃତିକ ପରିଚିତ ଥିବା ସ୍ଥାନରେ ଖବରଟି ରହିବା ଜରୁରୀ ଏହା ଜଣେ ସମ୍ବାଦଦାତାଙ୍କୁ କୌଣସି ଗୋଟିଏ ସୂଚନାରେ ଚିହ୍ନିତ କରିବାରେ ସାହାଯ୍ୟ କରେ ପଞ୍ଚମରେ ହେଲା ଅର୍ଥପୂର୍ଣ୍ଣ ଖବର ସାମ୍ବାଦିକଙ୍କ ଶବ୍ଦକୋଶରେ ଅର୍ଥପୂର୍ଣ୍ଣ ଘଟଣାକୁ ଗୁରୁତ୍ୱ ଦେବା ଉଚିତ ପ୍ରଶ୍ନ ନମ୍ବର ଛବିଶ ଷ୍ଟୋରିର ଯୋଜନା ବା ପରିକଳ୍ପନା କିପରି କରାଯାଏ ଉତ୍ତରଟି ହେଲା ଅନେକ ସମୟରେ ଖବରକାଗଜ ବା ଟେଲିଭିଜନରେ ଆମେ ଏକ ସ୍ୱତନ୍ତ୍ର ଖବର ପଢ଼ିବାକୁ ବା ଦେଖିବାକୁ ପାଇଥାଉ ଯାହାକି ଉକ୍ତ ସଂସ୍ଥାର ସ୍ୱତନ୍ତ୍ର ଖବର ଅନ୍ୟ କୌଣସି ଗଣ ଗଣମାଧ୍ୟମରେ ତାହା ମିଳିନଥାଏ ইক এসক্লুচিভ বা স্বতন্ত্ৰ খবৰ বুলি কোৱা যায় এইবুলি খবৰ পাইপাই খবৰদাটা সদা বেলেগ অনুপাদক বা সম্পাদনা মণ্ডলী মা এইভ ষ্ট'ৰীপাই পৰামৰ্শ দি থাকে এইভলি কিছু নিন্তধাৰা বা নিউজ প্ৰস্তুত কলাবলৈ ইয়াক কিপৰি বৰ্ণনা কৰা কথাৰ লেখাৰম্ভ হ'ব কে'টি মানৱ আৱেগ কু বেছি মাত্ৰ আন্দোলিত কৰিব বা লোকৰ মৰ্মি স্পৰ্শ কৰিব তাহি কৰিবকৈ পি থাকে ধরা এপরাবন্ধা নিয়ম নধারণ কথার ইন্টারেষ্টিংরি তুই প্রশ্ন নম্বর সত্য শিমার যথার্থতা কন কিংবা হেডলাইন লেখা পূর্ব কন করা উচিত উত্তরটি হল গোটি সুন্দর হেডলাইন হি পাঠক সম্পূর্ণ খবর পড়া প্রেরিত করে খবরটি যেতে সুন্দর লেখা হয়ে থাকে বা উক্ত খবরটি যেতে গুরুত্বপূর্ণ হয়ে থাকে যদি ইয়াৰ হেডলাইন আকৰ্শক নহয় বা পাঠকক চমকৃত নকৰে তে ইকীয় মূল্য হৰাই বসে এই দৃষ্টি এক খবৰপৰা হেডলাইনৰ গুৰুত্বপূৰ্ণ ভূমিকা ৰচি হেডলাইন ৰু পাঠক জাতিপাৰ দৰকাৰ যে খবৰটি কেও সম্পৰ্কে লেখা হৈছিল বুজি হেও নাথাকিবলাইন পাঠক বিৰক্ত কৰে এই দৃষ্টিৰু হেডলাইন সদা বেলেগ নিৰ্ভুল হোৱাচ আকৰ্ষণীয় হ'বা উচিত প্ৰশ্নটি হ'ল প্ৰশ্ন নম্বৰ অথাইশ শিৰোনা লিখন বা হেডলাইন লিখি থকা সময়ৰে কেও দিগু অধিক প্ৰাধান্য দিয়া যায় উত্তৰটি হ'ল হেডলাইন বা শিৰনা লিখনৰ মুখ্য আধাৰ হ'ল অতীতৰ ঘটনা কু বৰ্তমান কালি লেখিবা হেডলাইনৰে সহায়ক ক্ৰিয়া কু ছি বা ভৱিষ্যতৰ ঘটনাপৰাই কৰ্ নিৰপেক্ষ ক্ৰিয়াৰ ব্যৱহাৰ এ আন ডি ইত্যাদি ব্যৱহাৰ উচিত নুহে হেবু থকা ঘটনাৰ বৰ্জন কহা কথা কোনো ছাড়তো ସଂଯୋଜକ ଅବ୍ୟୟ ସହ ବିରାମ ଚିହ୍ନକୁ ବଦଳାନ୍ତୁ ସଂଖ୍ୟା ପାଇଁ ଅକ୍ଷର ବ୍ୟବହାର କରନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ଅଣତିରିଶ ଉପକ୍ରମ କାହାକୁ କୁହାଯାଏ କିମ୍ବା ଖବରରେ ଇଣ୍ଟ୍ରୋ ବା ଲିଟ୍ ବା ଉପକ୍ରମର ଭୂମିକା କ'ଣ ଉତ୍ତରଟି ହେଲା ଗୋଟିଏ ଖବରର ଉପକ୍ରମକୁ ଆମେ ଲିଟ୍ କହିଥାଉ ଏବଂ ଗୋଟିଏ ରଚନାର ପ୍ରଥମ ପରିଚ୍ଛେଦକୁ ମଧ୍ୟ ଲିଟ୍ କୁହାଯାଏ লিট বা প্ৰথম পাৰা খবৰৰ সবুঠাৰ গুৰুত্বপূৰ্ণ অংশ অটে ই এপৰি লেখা হৈ দৰকাৰ যা ফলৰে পাঠক সম্পূৰ্ণ খবৰটোক নপঢ়িলে প্ৰথম পাৰো গুৰুত্বপূৰ্ণ সূচনা পাই পাৰু পাঠকক সহজৰে এতি চৰলৰে খবৰ সম্পৰ্কৰে সূচিত কৰি পাৰু দৰকাৰ টিভি ৰেডিঅ' খবৰ কাগজ তথা ৱেব মিডিয়া সবুতিৰে প্ৰাধান্য দিয়া যায়ৱৰ্তী প্ৰশ্নটি হ'ল প্ৰশ্ন নম্বৰ তিৰিছ বৰ্ণনাতক লিট কণ উত্তরটি হল কৌশি এক ঘটনা দিন কু দিন নূর রূপ ধারণ করলে পাঠক উক্ত খবর সম্পর্কের জিনিস থাকে তেমন এখানে ঘটনা সম্পর্কিত নূর জাণগ্রতা বড়ে এভল ঘটনা বর্ণনা করে লেখা যায় বর্ণনাতক লিড কুহায় পরবর্তী প্রশ্নটি হল প্রশ্ন নম্বর একত্রিশ অনুসৃজন কাহকু কুহায় উত্তরটি হল গোটি ভাষার বার্তা নেই তাহু আ ৰূপান্তৰ কৰিবশজন কোৱা যায় উদ্দেশ্য ষ্টাইল ট'ন এটা মূলতত্বকি অনে এক ভাষাৰে তাহুব বুজাইক হৈ থাকে অনে এক ভাষাৰে প্ৰকাশিত মূল তথ্য কু আৰু ভাষাৰে ৰূপাণ্ৰ কৰি ই নূপ দে ক্ৰিছন তে অনুদকিত কৰিব পাৰিব যে ভাষা অলগা ৰে বি অৰ্থ যেপৰিপি এডিটৰ তথা ডেক সদস্য মানে সহায়ক হব সংস্কৰণ কোনো নিউজ ৰূম ওস্প খবৰ কাগজৰ প্ৰত্যেক পৃষ্ঠা কোনো সম্পূপ কৰি থাকে ষ্টাইল চিট খবৰ লিখিব তথা এডিট করা সময় জন সাধিক বা লেখক এখন রিমাইন্ডর ভাবে ব্যবহার করে থাকে পরবর্তী প্রশ্নটি স্টাইল বুক কন উত্তরটি হল কতক নিয়মাবলী কু স্টাইল বুক প্রস্তুত হয়ে থাকে এক খবর কাগজ কু সমূপ প্রদান স্টাইল বুক এখন সুসঙ্গত ও বিশ্বসনীয় থাকে স্টাইল বুক ভাষার ব্যবহার ক্ষেত্রে নিয়ম রই থাকে ব্যাকরণ উপরে যথেষ্ট ধ্যান দিয়ে থাকে ଲେଖକ ତଥା ଜଣେ ସମ୍ପାଦକଙ୍କ ପାଇଁ ଷ୍ଟାଇଲ ବୁକ୍ ହେଉଛି ପଥ ପ୍ରଦର୍ଶକ ବିଭିନ୍ନ ଟମ୍ ଟାଇପ ଫ୍ରେମ ତଥା ହାଇଲାଇଟିଙ୍ଗ ପାଇଁ ଏହା ନିୟମ ଧାର୍ଯ୍ୟ କରିଥାଏ ପ୍ରତ୍ୟେକ ସଂଗଠିତ ଖବରକାଗଜର ନିଜସ୍ୱ ଷ୍ଟାଇଲ ବୁକ୍ ଥାଏ ଏହି ଷ୍ଟାଇଲ ବୁକ୍କୁ ଖବରକାଗଜ ସଂସ୍ଥା ଗୁଡ଼ିକ ଅନୁସରଣ କରିଥାନ୍ତି ପରବର୍ତ୍ତୀ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ଚଉତିରିଶ ମୁଦ୍ରିତ ଗଣମାଧ୍ୟମର ଖବର ସମ୍ପାଦନର ବିଭିନ୍ନ ସ୍ତର ଉଲ୍ଲେଖ କର ଉତ୍ତରଟି ହେଲା ମୁଦ୍ରିତ ଗଣମାଧ୍ୟମର ଖବର ସମ୍ପାଦନକୁ ଆମେ ଚାରିଟି ସ୍ତରରେ ବିଭକ୍ତ କରିପାରିବା ଯଥା ଅବଧାରଣା ଓ ଯୋଜନା ପରିକଳ୍ପନା ଡମି ପ୍ରସ୍ତୁତି କପି ସମ୍ପାଦନା ପରବର୍ତ୍ତୀ ପ୍ରଶ୍ନଟି ହେଲା ତଥା ଶେଷ ପ୍ରଶ୍ନଟି ହେଲା ପ୍ରଶ୍ନ ନମ୍ବର ପଇଁତିରିଶ ସଂକ୍ଷିପ୍ତିକରଣ କଣ ଉତ୍ତରଟି ହେଲା ପରିମିତ ଶବ୍ଦ ମଧ୍ୟରେ ଉଚ୍ଚାଙ୍ଗ ବିଷୟ ପରିବେଷଣ ଲେଖକ ଓ ସମ୍ପାଦକ ଉଭୟଙ୍କର ମିଳିତ ଦାୟିତ୍ୱ ରହିଥାଏ ଲେଖକ ବହୁ ମୂଲ୍ୟବାନ ତଥା जुक्तीसंगत लेखा लखा लिखित पारंती मात्र मूल शीर्षक सुसमन्वित सीमित शब्द शब्दमध्ये प्रकाशित हेले अधिक सुखपाठ्य तथा तथ्य ग्रहण योग्य होता तेबे केव शब्द अनुच्छेद अथवा आवश्यक स्थळे लखाटीर बहुलांश बा वक्तव्य विषयटीर अवबोध बाधाप्राप्त ता निर्णय करबा संपादकीय कार्य होता